ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ଦେବ ଗୋସ୍ୱାମୀ ନେଇ ଆସିଛି ଆଜି ଏକ ସୁନ୍ଦର କାହାଣୀଟିଏ। ତେବେ ଚାଲନ୍ତୁ ଶୁଣିବା ଏକ ଛୋଟ କାହାଣୀ। ଥରେ ଜଣେ ଶିକ୍ଷକ କ୍ଲାସରେ ପାଠ ପଢ଼ାଉଥିବା ସମୟରେ ପିଲାଙ୍କ ଅନ୍ୟମନସ୍କତାକୁ ଲକ୍ଷ୍ୟ କରି ଏକ କାହାଣୀ ଶୁଣାଇବାର ଭାବି ପିଲାଙ୍କୁ କହିଲେ, "ପିଲାଏ, ଆଜି ମୁଁ ତୁମକୁ ଏକ କାହାଣୀ ଶୁଣାଇବି। ତୁମେମାନେ କାହାଣୀଟିକୁ ଧ୍ୟାନ ଦେଇ ଶୁଣିବ। କାହାଣୀ ମଝିରେ ମୁଁ ତୁମକୁ ପ୍ରଶ୍ନ ପଚାରିବି, ତୁମେମାନେ ତାହାର ଉତ୍ତର ଦେବ।" ଶିକ୍ଷକ ଆରମ୍ଭ କଲେ, ଥରେ ଏକ ଦମ୍ପତି ନିଜ ସ୍ତ୍ରୀଙ୍କର ଚିକିତ୍ସା ନିମନ୍ତେ ଉଡ଼ାଜାହାଜରେ ଯାତ୍ରା କରୁଥାନ୍ତି। ହଠାତ୍ ଏକ ଦୁର୍ଘଟଣାବଶତଃ ଉଡ଼ାଜାହାଜରେ ନିଆଁ ଲାଗିଗଲା ଏବଂ ପାଇଲଟଙ୍କ ନିର୍ଦ୍ଦେଶ ମତେ ପାରାସୁଟ୍ ପିନ୍ଧି ପାସେଞ୍ଜରମାନେ ଆପାତକାଳୀନ ଦ୍ୱାର ଦେଇ ତଳକୁ ଡେଇଁଲେ। ମାତ୍ର ଏହି ଦମ୍ପତିଙ୍କ ସିଟ୍ରେ ଏକମାତ୍ର ପାରାସୁଟ୍ ଥିଲା ଓ ତାକୁ ସ୍ୱାମୀ ଜଣକ ତତ୍କ୍ଷଣାତ୍ ପିନ୍ଧିଦେଇ ସ୍ତ୍ରୀଙ୍କୁ ଉଡ଼ାଜାହାଜରେ ଏକୁଟିଆ ଛାଡ଼ିଦେଇ ତଳକୁ ଡେଇଁବାକୁ ଗଲାବେଳେ ସ୍ତ୍ରୀ ଜଣକ ବାରମ୍ବାର ଚିତ୍କାର କରି ତାଙ୍କୁ କିଛି କହୁଥାନ୍ତି। ଏହା କହି ଶିକ୍ଷକ ପିଲାମାନଙ୍କୁ ପଚାରିଲେ, ସେ ସ୍ତ୍ରୀ ଲୋକ ଜଣକ ଚିତ୍କାର କରି କ'ଣ କହୁଥିବେ? କ୍ଲାସରେ ଥିବା ସମସ୍ତ ପିଲା ଏକ ସଙ୍ଗରେ କହି ଉଠିଲେ, ସେ କହୁଥିବେ ଯେ ତୁମେ ଧୋକାବାଜ, ଲମ୍ପଟ, ସ୍ୱାର୍ଥପର, ତୁମେ ମୋତେ କେବେ ବି ଭଲ ପାଅ ନାହିଁ। ଏହି ସମୟରେ କ୍ଲାସରେ ଏକ କୋଣ ବେଞ୍ଚରେ ବସିଥିବା ପିଲାଟି ଗୁମସୁମ ଥିଲା। ଶିକ୍ଷକ ତା ନିକଟକୁ ଯାଇ ପଚାରିଲେ, "କ'ଣ ହୋଇଛି ତୁମର? ତୁମେ କୁହ, ସେ ସ୍ତ୍ରୀ ଲୋକ କ'ଣ କହୁଥିବେ?" ପିଲାଟି କହିଥିଲା, ସେ କହିଥିବେ ଆମ ପିଲାର ଯତ୍ନ ନେବ, ତାକୁ ବଡ଼ କରିବ, ତା ପ୍ରତି ହେଳା କରିବ ନାହିଁ। ଶିକ୍ଷକ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ପଚାରିଲେ, କୁହ, ତୁମେ କ'ଣ ଏ କାହାଣୀ ଆଗରୁ ଶୁଣିଥିଲ? କାହିଁକିନା ସେ ସ୍ତ୍ରୀ ଲୋକ ଠିକ୍ ଏହା ହିଁ କହିଥିଲେ। ପିଲାଟି ଉତ୍ତର ଦେଲା, ନା, ମୁଁ ଏ କାହାଣୀ ଆଗରୁ କେବେ ବି ଶୁଣିନି। କିନ୍ତୁ ମୋ ମା ମେଡିକାଲରେ ମରିବା ପୂର୍ବରୁ ମୋ ବାପାଙ୍କୁ ଏହା ହିଁ କହିଥିଲେ ଯେ ମୁଁ ମଲା ପରେ ମୋ ଝିଅର ଯତ୍ନ ନେବ, ତାକୁ ଭଲ ପାଠ ପଢ଼ାଇ ଡାକ୍ତର କରାଇବ। ଝିଅଟିର ଉତ୍ତର ଏକଦମ ଠିକ୍ ଥିଲା। ଶିକ୍ଷକ କାହାଣୀକୁ ଆଗକୁ ବଢ଼ାଇଲେ। କହିଲେ, ଉଡ଼ାଜାହାଜଟି ଆକାଶରେ ସମ୍ପୂର୍ଣ୍ଣ ଜଳିଗଲା, କିନ୍ତୁ ସେ ସ୍ୱାମୀ ଜଣକ ବଞ୍ଚିଗଲେ ଓ ସେ ନିଜ ଝିଅର ଅତି ଯତ୍ନ ନେଲେ ଓ ତାକୁ ଭଲ ମଣିଷଟିଏ କରାଇଲେ। ସମୟ ଗଡ଼ି ଚାଲିଲା ଓ କିଛି ବର୍ଷ ପରେ ସେ ବ୍ୟକ୍ତି ଜଣକ ମରିଗଲେ। କିନ୍ତୁ ତାଙ୍କ ଜିନିଷପତ୍ରରୁ ତାଙ୍କ ଝିଅକୁ ଏକ ଡାଏରୀ ମିଳିଲା, ଯେଉଁଥିରେ ତାଙ୍କ ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଲେଖିଥିଲେ, ମୁଁ ତୁମକୁ ବହୁତ ଭଲ ପାଏ। ସେଇ ଦୁର୍ଘଟଣାର ତିକ୍ତ ଅନୁଭୂତି ପରଠାରୁ ମୁଁ ଯେ କେମିତି ବଞ୍ଚିଛି, ଯାହା ତୁମେ ଜାଣିଛ ଓ ମୁଁ। ତୁମ ରୋଗର ଶେଷ ପର୍ଯ୍ୟାୟ ଥିଲା। ଡାକ୍ତରଙ୍କ ଅନୁଯାୟୀ ତୁମେ ଆଉ ଅଳ୍ପ ଦିନର ଏଇ ଦୁନିଆର ଅତିଥି ଥିଲ। ଯଦି ଆମ ଝିଅର ଭବିଷ୍ୟତ ଚିନ୍ତା ନଥାନ୍ତା, ତେବେ ମୁଁ ମଧ୍ୟ ସେଦିନ ତୁମକୁ ଏକୁଟିଆ ନ ଛାଡ଼ି ଉଭୟ ଉକ୍ତ ମୁକ୍ତ ଆକାଶରେ ଏକାଠି ମିଶି ଯାଇଥାନ୍ତେ। କାହାଣୀ ଶେଷ ହେଲା।